ଉପରକୁ ଯାଇ ହବନି ଆଉ ଉପରକୁ ଗଲେ ବାଘ ହାତୀ ଥିବ କି ଭାଲୁ ଥିବ ଖାଇଦବ ଦେବରାଜ ସିଂ ଆଜି ଗୋଟେ ଜାଗା ବୁଲିବା ପାଇଁ ଯିବା ଆମର ସେ ଜାଗା ହେଉଛି ଖୋର୍ଦ୍ଧା ପାଖରେ ଜାଗାଟା ଅଛି ଆମର ସେଟା ହେଉଛି ମା ବରୁଣେଙ୍କ ପୀଠ ସେଟା ବହୁତ ବଢିଆ ଜାଗା ସେଇଟା ମୁଁ ସେ ଜାଗା ଭିତରେ ବହୁତ କିଛି ଶୁଣିଛି ଥରେ ଯାଇଥିଲି ସେ ଜାଗାକୁ ମୁଁ ଷ୍ଟାର୍ଟିଂରୁ ଟିକେ ଗେଟ୍ ପାଖକୁ ପଳେଇ ଆସିଛି କିଛି ପ୍ରୋବ୍ଲେମ୍ ଯୋଗୁଁ ପଳେଇ ଆସିଲି କିନ୍ତୁ ଆଜି ବର୍ତ୍ତମାନ ଭିତର ଉପରେ ଯିବା କେମିତି ଜାଗାଟା ଅଛି ମା ବରୁଣେ କେମିତି ଅଛନ୍ତି ଆଉ ପାଖାପାଖି କ'ଣ ସବୁ ଭଲ ପ୍ଲେସ୍ ଅଛି ଆଉ ତା ପାଖରେ କିଛି ମାନେ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ କି କୌଣସି ମଣ୍ଡପ ଫଣ୍ଡ ଅଛି ନା ଦେଖିବା ତାହେଲେ ବର୍ତ୍ତମାନ ଜାଗା ଯିବା ବୁଲାବୁଲି କରିବା ଆସିବା ଆଉ ଫାଇନାଲି ଗାଇସ୍ ବର୍ତ୍ତମାନ ଆମ ମା ବରୁଣେ ପୀଠଙ୍କ ଗେଟ୍ ପାଖକୁ ପଳେଇ ଆସୁଛୁ ସେ ଗେଟ୍ ଦେଖିପାରୁଥିବ ମା ବରୁଣେଙ୍କ ଗେଟ୍ ଏଇଟା ଷ୍ଟାର୍ଟିଂ ଗେଟ୍ ଭିତରେ ଏଣ୍ଟ୍ରି କରିବା ପାଇଁ ରାସ୍ତା ଆମର ଅପବାଟ କିଛି ଅଛି କମସେ କମ୍ ଦେଢ଼ କିଲୋମିଟର ଦୁଇ କିଲୋମିଟର ବାକି ଅଛି ଆମ ମନ୍ଦିର ପାହାଡ଼ଟା ଅଛି ଆମର ଏଇଟା ଗେଟ୍ଟା ଗେଟ୍ରେ ଆମେ ଏଣ୍ଟ୍ରି ବର୍ତ୍ତମାନ କରୁଛୁ ଏବେ ଭିତରେ ଗଲେ ଦେଖିବା ଓକେ ଚାଲ ବର୍ତ୍ତମାନ ବି ଆମର ବାଘ ପୀଠରେ ପହଞ୍ଚି ଯାଇଛୁ ଏଇଟା ଆମର ଷ୍ଟାର୍ଟିଂ ଗେଟ୍ଟା ଭିତରକୁ ଯିବା ଆମର ସିଡ଼ି ଅଛି ସିଡ଼ିକୁ ଚଢ଼ିଆ ତାପରେ ଦେଖିବା କେମିତି ଭିତରେ ଅଛି ଓକେ ସୋ ଗାଇସ୍ ଦେଖିପାରୁଥିବ ଆମର ରାସ୍ତା ବର୍ତ୍ତମାନ କେତେ ନିର୍ଜନ ରାସ୍ତା ପାଖ ଅଛି କିନ୍ତୁ ସିଡ଼ି ଦେଖୁଛୁ ସିଡ଼ିରେ ଅନ୍ୟ ଦିନେ ଆମ ଲକଡାଉନ ଯୋଗୁଁ ସେ ଯେଉଁ କରୋନା ପରିସ୍ଥିତି ପାଇଁ ଲୋକ କିଏ ବୁଲିବାକୁ ଆସିପାରୁନାହାନ୍ତି କିନ୍ତୁ ଅଲଗା ବେଳେ ଆମର ଯେତେ ମୁଁ ଆସିଲି ଆଗଥର କି ଲୋକ ବହୁତ ମାତ୍ରାରେ ଥିଲେ ପୁରା ରାସ୍ତାର ସହିତ ଫୁଲ୍ ଥିଲେ ତାପରେ ଆସ୍ତେ ଯିବା ପାଇଁ କଣ୍ଟିନ୍ୟୁ ଲୋକ ଯିବା ଆସିବା ଅପ୍ ଡାଉନ୍ ଚାଲିଥିବ ଭୋଜି ଚାଲିଥିବ ବାହାର ଦେଖୁଥିବେ କେବଳ ସ୍ପେସ୍ ବାହାର ଫାହାର ସବୁଥିପାଇଁ ବାହାର ଅଛି ଭୋଜି ପାଇଁ ବହୁତ ବହୁତ ଜାଗା ଭଲ ଅଛି ସିଆଡ଼େ ବୁଲାବୁଲି ଭିତରେ ଲୋକ ଭୋଜି କରୁଥିଲେ ଦେଖିଥିଲି ରାସ୍ତା ଦେଖିପାରୁଥିବ ଲୋକମାନଙ୍କ ଯୋଗୁଁ ସଫା ହେଇପାରୁନି କି ଆସୁନାହାନ୍ତି ତ କରୋନା ପରିସ୍ଥିତି ରାସ୍ତା ସଫା ହେଇପାରୁନି ଆଉ କିନ୍ତୁ ଆଗକୁ ଠିକ୍ କମ୍ପଲସରି ହେଇଯିବ ନିଶ୍ଚିତ ଭାବରେ ଆସିବାକୁ ବୁଲିବାକୁ ମାଆଙ୍କ ମନ୍ଦିର ତ ଦେଖିଲ ଆଉ ବର୍ତ୍ତମାନ ପାଇଁ ଆମ ପଛପଟ ସାଇଡ଼୍ ଦେଖିପାରୁଥିବେ ଯେଉଁମାନେ ଭୋଜି ଭୋଜି କରିବାକୁ ଆସୁଛନ୍ତି ସେମାନେ ସବୁ ଏଠି ଆମର ଗାଧା ପାଇଁ ମିଠାଇ ଏଠି ଭୋଜି ଭୋଜି କରିବ ଏଠି ଆସିଲେ ଏଠି ଗାଧୋଇବ ଗାଧାଧୋଇ କରି ଯିବ ଭଲ ପାଣି ପିଣା ଅଛି ସୁବିଧା ଏଠି ଆଉ ପାହାଡ଼ ଉପରକୁ ଯିବା ଦେଖିବା କ'ଣ ଅଛି ଆଉ ମନ୍ଦିର ତ ଦେଖିଲ ପାହାଡ଼ ଉପରକୁ ଯିବ ଚାଲ ଗାଇସ୍ ଆମର ସେପଟେ ତ ଆସିଲା ବେଳେ ଆମେ ଦେଖିଥିବ ସିଡ଼ିରେ ଚଢ଼ିକି ଆସିଥିଲୁ ସେପଟେ ଆମର ସିଡ଼ି ଯେଉଁପଟେ ଆମେ ଏଣ୍ଟ୍ରି କଲେ ଗେଟ୍ର ସେଟା ଆମର ସିଡ଼ିରେ ଏଣ୍ଟ୍ରି କଲେ ବୁଝିଲାନି ସେ ସିଡ଼ି ପଟେ ଯେମିତି ଆମେ ଏଣ୍ଟ୍ରି କଲେ ଏଇ ତାର ଲେଫ୍ଟ ସାଇଡ଼୍ରେ ସେଭଳି ରାସ୍ତା ଗୋଟେ ଅସୁବିଧା ଥିବ ସିଡ଼ି ହେଇନି ଖାଲି କଂକ୍ରିଟ୍ ହେଇଛି ପଥର ପୋଡ଼ିକିରି ଏଇଟା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତାଟା ଅଛି ଏଇଟା ମୁଁ ଜାଣିନଥିଲି ଅଛି ବୋଲି
କିନ୍ତୁ ଆମର ମନ୍ଦିର ତ ଦେଖିଲ ଆଉ ସେଠି କିଛି ଆଉ ଅଧିକ କିଛି ଦେଖେଲାନି, କାରଣ ସେଠି ପୂଜା ଚାଲିଥିଲା ତ ଆଲାଉ ନଥିଲା। ଏମିତି ନର୍ମାଲ ଖାଲି ଭିଡ଼ିଓରେ ଦେଖେଇଦେଲି ତମକୁ। କିନ୍ତୁ ଆମର ଯେଉଁ ମନ୍ଦିର ଏଣ୍ଟ୍ରି କଲେ ସେ ସାଇଡ୍ ଲେଫ୍ଟ ସାଇଡ୍ରେ ଏ ରାସ୍ତାଟା ଗୋଟେ ଅଛି, ପୁରା ଅଧାଟେ ପଳେଇ ଆସିଲିବ, ପୁରା ଦେଖିବ ପୁରା ପ୍ଲେନ୍ ଅଛି, କିନ୍ତୁ ସିଡ଼ି ଫିଡ଼ି କିଛି ନାହିଁ। ତାପରେ ଏପଟୁ ଆମ ଆସିଲା ପରେ ଅଧାଟେ ସୁଇଟ୍ ଏଇ ଗୋଟେ ଅଛି, ସପିଂ ହେଇକି ଗୋଟେ କମ୍ପ୍ଲିଟ୍ ହେଇ ଜାଗାଟା, ଏଠି ଭୋଜି ଭୋଜି କରିବା ପାଇଁ ହେଇଛି ଆଉ। ଆଉ ଉପରକୁ ଦେଖିଥିବ ପୁରା ପାହାଡ଼ ଉପରେ ରାସ୍ତା ଅଛି, କିନ୍ତୁ ପାହାଡ଼ ଉପରେ କ'ଣ ଅଛି କେଜାଣି ତ ମୁଁ ଜାଣିନି, ଉପରକୁ ଯିବା ଦେଖିବା। ଗାଇସ୍ ବର୍ତ୍ତମାନ ଆମେ ଅଧାରେ ଆସିଛୁ, ଆଉ କେତେବାଟ ଉପରକୁ ଅଛି କେଜାଣି, ରାସ୍ତା କିନ୍ତୁ ଅଛି ଲମ୍ବା ହେଇକି, କିନ୍ତୁ ଏତିକି ରାସ୍ତାରେ ପୁରା ହାଲାତ ଖରାପ, ଓହୋ ପୁରା ଖତରନାକ, ଝିଅମାନେ ବୋଧେ ଆସିପାରିବନି ବୋଧେ କେଜାଣି, କହିହବନି ସେମିତି, କିନ୍ତୁ ବହୁତ ପୁରା ହାଲାତ ଖରାପ। ଓ ନୋ, ଜଲ୍ଦି ସବସ୍କ୍ରାଇବ କର ଅନ୍ୟ ଜଣ, ଏଇଟା କଷ୍ଟ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ କର ଜଲ୍ଦି, ତାପରେ ଆଉ ଆଗକୁ ଯିବା। ଓକେ ଅନେଇଛି, ମୁଁ ଜାଣିଲେ ସବସ୍କ୍ରାଇବ କରିବନି, ସବସ୍କ୍ରାଇବ କର ଉପରକୁ ଯିବା, ହେଇଗଲା ଠିକ ଅଛି। ପୁରା ହାଲାତ ଖରାପ ଦେଖିପାରୁଥିବ, ମାନେ ମେଘ ହେଇଛି, ଝାଳ ହେଉଛି, ଟିକେ ବସାଇ ପକଉଛି, ତାପରେ ବି ମାନେ ଏଇଭଳିଆ ଝାଳ ବୋହିଛି, ଆଉ ତ କେମିତି ପରିସ୍ଥିତି ଏଇଟା, ଆହୁରି କେତେବେଳେ ରାସ୍ତା ଅଛି କି ସରୁନି, କେତେ ବାଟ ଅଛି ଦେଖିବା ଆଗକୁ ଗଲେ। ଫାଇନାଲ ଆମର ରାସ୍ତା ସରିଯାଇଛି, ମାନେ ଯେଉଁ କଂକ୍ରିଟ ରାସ୍ତା ପାଚିରି ସାଇଡ଼ରେ ହେଇଛି ଏଇ ରାସ୍ତା ସବୁ ସରିଯାଇଛି, କିନ୍ତୁ ଉପରକୁ ଯେଉଁ ନର୍ମାଲ ଜଙ୍ଗଲିଆ ଆଉ ପାହାଡ଼ିଆ ରାସ୍ତା ଯେଉଁ ମାଟି ରାସ୍ତା ସେଇଟା ଏକଦମ ସରିନି, ଆଉ ଉପରକୁ ଯାଇ ହବନି, ଆଉ ଉପରକୁ ଗଲେ ବାଘ ହାତୀ ଥିବ କି ଭାଲୁ କ'ଣ ଥିବ ଖାଇଦବ, ଉପରକୁ ଯିବି ନେଉ କ'ଣ ଅଛି କେଜାଣି, ଏତିକି ରିଟର୍ନ କରିବା। ଆଉ ବର୍ତ୍ତମାନ ଆମେ ଦେଖିବ ଆମେ କେତେ ତଳ ଅଛୁ, ୱେଟ୍ କର ଦେଖାଉଛି କେତେ ଉପରେ ଅଛୁ ଆମେ ଦେଖିବ। ଗାଇସ୍ ଦେଖିପାରୁଥିବ ଆମର ଏଇ ଯେଉଁ କେତେ ତଳ ଅଛି ଯେଉଁ ଘର ଗୁଡ଼ା ଆଉ ଫ୍ୟାକ୍ଟ୍ରିଟା ଦେଖିପାରୁଥିବ, ମାନେ ଆମେ ପାହାଡ଼ ଏତିକି ଉପରେ ଅଛୁ ବୁଝିଲ ନା। ଗାଇସ୍ ସେ ଯାହା ବି କୁହ, କିନ୍ତୁ ଆମର ଭିଡ଼ିଓଟା ବନେଇବା ପାଇଁ ବହୁତ ମେହନତ କରିବା ପାଇଁ ପଡ଼ିଛି, ପ୍ଲିଜ୍ ଫ୍ରେଣ୍ଡସ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଭିଡ଼ିଓଟା ସେୟାର କରିବ, ତମ ସାଙ୍ଗ କ୍ଲାସମେଟ୍ ସାଙ୍ଗ ଟିଉସନ୍ ସାଙ୍ଗ ତା ସାଙ୍ଗର ସାଙ୍ଗ ତା ପାଖ ସାଙ୍ଗ ଭାଇ ଦଦାପୁ ଭାଇ ବଡ଼ବାପୁ ଭାଇର ସାଙ୍ଗ ସମସ୍ତଙ୍କୁ ନିଶ୍ଚୟ ସେୟାର କରିବ ଭିଡ଼ିଓଟା, ସମସ୍ତେ ଦେଖନ୍ତୁ ଆମର କେମିତି ହେଇଛି, ଯଦି ଖରାପ ଭଲ ହେଇଛି କିଛି କମେଣ୍ଟ ନିଶ୍ଚୟ ଜଣେଇବ, କିନ୍ତୁ ଆମର ଅଲଗା କେଉଁ ପ୍ଲେସ୍ ଭିଡ଼ିଓ ବନେଇବାର ଅଛି ସେଇଟା କମେଣ୍ଟ କର। ଆଜି ରହୁଛି ଏତିକିରେ ଫ୍ରେଣ୍ଡସ୍, ବାଏ ବାଏ, ଲଭ୍ ୟୁ ଅଲ୍।